ତାକୁ ଧରିଦେବ ଜଣା ପଡ଼ୁଛି ସେଇଟା ଖାଲି କାହିଁକି ମାରୁଛି କିନ୍ତୁ ସେ ଜାଣିଛି ଧରିବା ପାଇଁ ବା ଆଉ କଣ ସେ ଆକୁ ଧରିଦେବ ଲାଗୁଛି ଓହୋ ସିଏ ଲେବୁଲ କରିଦେଉଛି ପାଉନି ଆଉ ତାର କେତେ ତା ବଡ଼ କେତେ ସିଏ ଆକୁ ଧରିଦେବ ଲାଗୁଛି କାରଣ ସିଏ ପତଳା ଇଏ ପତଳା ଅଛି ପତଳା ଠିକ୍ କିଛି ସମ୍ପର୍କ ନାହିଁ କାହିଁକି କହିଲେ ୟାର ଟେକ୍ନିକ୍ କାହିଁକି ମାରୁଛି ଟିକେ ନା ଇଏ ପଳଉଛି ଜୋରେ ଇଏ ଦୌଡ଼ୁଛି ବହୁତ ଜୋରେ କାଲି ବା ଖେଳୁଥିଲା ମୋର ପଳେଇଲା ଦୌଡ଼ିକି ସେଇଟା ମୁଖ୍ୟ ଚିନ୍ତା ବେଳକୁ ସିଏ ଦୌଡ଼ିଲା ପଡ଼ିପାରିଗଲେ ଧରିବ ହାତ ମାରି ଧରିବ ବାସ୍ ତାର ହଉ ଓ ଇଏ ହେଇଗଲା ପୁଣା ଖେଳିଗଲା ଇଏ ପୁଣା ଖେଳି ଉଠିଲା ଆଉ କ'ଣ କରିବା ଖାଲି ବରାବର ମରା ହେଲେ ଉଠିଲା ଆଉ ମାନେ ଗୋଡ଼ ଏଇଠି ବେଶୀ କାମ କରିବ ନା ବସ୍ ହେଇଗଲେ ଇଣ୍ଟରେଷ୍ଟ ପୁରୁଣା ଖେଳାଳି